ସେଦିନ ଥିଲା 1877 ମସିହା ଅକ୍ଟୋବର 9 ତାରିଖ। ମାତା ସ୍ୱର୍ଣ୍ଣମୟୀ ଦେବୀ ଓ ପିତା ଦୈତାରୀ ଦାସଙ୍କ କୋଳମଣ୍ଡନ କରି ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ ଗୋପବନ୍ଧୁ। ଭାର୍ଗବୀ ନଦୀ, ପ୍ରକୃତି କୋଳ ଓ ଗାଁ ମାଟିରେ କଟିଥିଲା ପିଲାଦିନ। ଆଉ ତାପରେ ପାଠ ପଢ଼ି ଗ୍ରାଜୁଏଟ୍ ହୋଇଥିଲେ, କିଛି ଦିନ ଓକିଲାତି ବି କରିଥିଲେ। ଭାଷା ସାହିତ୍ୟର ସୁରକ୍ଷା ପାଇଁ ଆଗେଇ ଆସିଥିଲେ ସେ। ଦେଶମୁକ୍ତି ସଂଗ୍ରାମରେ ଝାସ ଦେଇ ଅନ୍ୟମାନଙ୍କ ପାଇଁ ସାଜିଥିଲେ ଉଦାହରଣ। ତେବେ କିପରି ଆରମ୍ଭ ହୋଇଥିଲା ଗୋପବନ୍ଧୁଙ୍କ ସଂଗ୍ରାମ ଜାଣିବା ସେ ବିଷୟରେ। ସେ ଥିଲେ ଦିନ ଦୁଃଖୀ ଦରିଦ୍ରର ବନ୍ଧୁ, ନା ତାଙ୍କର ଗୋପବନ୍ଧୁ, ଭଲ ନା ଗୋପବନ୍ଧୁ ଦାସ। ସୁଆଣ୍ଡର ସନ୍ଥ ଭାବେ ଓଡ଼ିଆ ଜନମାନସରେ ପରିଚିତ। ଏବେ ବି କେବେ କେମିତି ଝଡ଼ି ବଢ଼ି ମରୁଡ଼ି ପଡ଼ିଲେ କଥା କଥାକେ ତାଙ୍କ ନାଁ ତୁଣ୍ଡକୁ ଆସିଯାଏ। ସ୍ୱାଧୀନତା ଦିବସ ହେଉ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଏ। ସାଧାରଣ ମଣିଷରୁ ଅସାଧାରଣ ବନିଥିବା ଏହି ଦରଦୀ ମଣିଷଙ୍କୁ କିଏ ବା ନ ଜାଣେ। ସାରା ଓଡ଼ିଶାର ମଣି ହୋଇଥିବାରୁ ସେଇଥିପାଇଁ ତ ତାଙ୍କ ନାମ ପୂର୍ବରୁ ସେଦିନ ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଶବ୍ଦଟିଏ ଯୋଡ଼ି କହିଥିଲେ ସେ ହେଉଛନ୍ତି ଉତ୍କଳମଣି। ଆଉ ସେଇଦିନଠୁ ଲୋକ ଚଳଣିରେ ସେ ହୋଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଅଠରଶହ ମସିହା ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ ଗୋପବନ୍ଧୁ। ପୁଅର ସମସ୍ତ ଦାୟିତ୍ୱ ପିତା ଦୈତାରୀ ଦାସ ତାଙ୍କ ବନ୍ଧୁ ମୁକ୍ତିଆର ରାମଚନ୍ଦ୍ର ଦାସଙ୍କୁ ଦେଇଥିଲେ। ପରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା କରି ସେ ହୋଇଥିଲେ ଗ୍ରାଜୁଏଟ୍। ଉଣେଇଶହ 1904 ମସିହାରେ କଲିକତାରୁ ଆଇନ ବିଷୟରେ ପାଠ ପଢ଼ି ମୟୂରଭଞ୍ଜ ଷ୍ଟେଟ୍ ଓକିଲ ଭାବେ ନିଯୁକ୍ତ ହୋଇଥିଲେ, କିନ୍ତୁ ଏଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳିନଥିଲା। କୋର୍ଟରେ ମିଛ କହିବାକୁ ପଡ଼ୁଥିବାରୁ ନିଜ ସ୍ୱାଭିମାନ ପାଇଁ ସେ ସେଥିରୁ ଇସ୍ତଫା ଦେଇଥିଲେ। ଗୋପବନ୍ଧୁଙ୍କୁ ଯେତେବେଳେ 28 ବର୍ଷ ସେତେବେଳେ ସେ ନିଜର ପତ୍ନୀଙ୍କୁ ହରାଇଥିଲେ। ପତ୍ନୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ହେଁ ଦ୍ୱିତୀୟ ବିବାହ କରିନଥିଲେ ସେ। ଯାହା ଜଣାଯାଏ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବାକୁ ଯିବାବେଳେ ତାଙ୍କ ପୁତ୍ରର ମୃତ୍ୟୁ ହୋଇଥିଲା। ଗୋପବନ୍ଧୁଙ୍କ ଆଉ ଦୁଇ ପୁଅଙ୍କର ମଧ୍ୟ ବାଳୁତ ସମୟରେ ମୃତ୍ୟୁ ହୋଇଥିଲା। ଦୁଇ ଝିଅଙ୍କୁ ସେ ପରେ ବିବାହ ଦେଇଥିଲେ। ଏ ସମସ୍ତ ଦାରୁଣ ଦୁଃଖ ଭିତରେ ସେ କିନ୍ତୁ ସନ୍ନ୍ୟାସୀ ଭଳି ଜୀବନ ବିତାଇଥିଲେ। ସନ୍ଥ ପରି ସରଳ ଜୀବନଯାପନ ଓ ଉଚ୍ଚ ଚିନ୍ତା ଭଳି ଆଦର୍ଶକୁ ନେଇ ସେ ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଉଣେଇଶହ 1903 ମସିହା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ନେଇ ମଧୁବାବୁଙ୍କ ନେତୃତ୍ୱରେ ଗଠନ ହୁଏ ଉତ୍କଳ ସମ୍ମିଳନୀ। ଏହି ସଭାରେ ମଧୁବାବୁଙ୍କ ସହ ତାଙ୍କର ହୁଏ ପରିଚୟ। 1919ରେ ଗୋପବନ୍ଧୁ ହୋଇଥିଲେ ଉତ୍କଳ ସମ୍ମିଳନୀର ସଭାପତି। ଗୋପବନ୍ଧୁ ଚାହିଁଥିଲେ ଓଡ଼ିଶାର ସ୍ୱାର୍ଥକୁ କେବଳ ଓଡ଼ିଶାରେ ସୀମିତ ରଖିଲେ ହେବନି, ବରଂ ମହାଭାରତୀୟ ଧାରାରେ ସାମିଲ କରାଗଲେ ଏହା ଅଧିକ ବଳିଷ୍ଠ ହେବ। ଉଣେଇଶହ 1921 ମସିହା ଗାନ୍ଧିଜୀଙ୍କ ନେତୃତ୍ୱରେ ଆରମ୍ଭ ହୁଏ ଅସହଯୋଗ ଆନ୍ଦୋଳନ। ଠିକ୍ ଏହି ସମୟରେ ଗୋପବନ୍ଧୁ ପୁରୀର ଡଭାର ଦୁର୍ଭିକ୍ଷ ଖବର ନେଇ ଗାନ୍ଧିଜୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗୋପବନ୍ଧୁଙ୍କ ଚିଠି ପଢ଼ି ଗାନ୍ଧିଜୀ ବ୍ୟଥିତ ଥିଲେ। ଏଥିସହ ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବାକୁ ନବଜୀବନରେ ସମସ୍ତଙ୍କୁ ନିବେଦନ କରିଥିଲେ।
2009 ଅଗଷ୍ଟ 12 ତାରିଖ ସତ୍ୟବାଦୀର ବକୁଳବନଠାରେ ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ ବନ ବିଦ୍ୟାଳୟ। ଏହା ଥିଲା ତାଙ୍କ ହାତଗଢ଼ା ମଣିଷ ତିଆରି କାରଖାନା। ଏହି ବିଦ୍ୟାଳୟରେ ବିନା ବେତନରେ ଗୋପବନ୍ଧୁଙ୍କ ସହ ଶିକ୍ଷକ ଭାବେ ଯୋଗ ଦେଇଥିଲେ ପଣ୍ଡିତ ଗୋଦାବରିଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଓ ପଣ୍ଡିତ କୃପାସିନ୍ଧୁ ମିଶ୍ର ପ୍ରମୁଖ। ମୂଳ ଉଦ୍ଦେଶ୍ୟ ଥିଲା ଏହି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ଦେଶ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ସହ ଦେଶ ସେବା ମଧ୍ୟ କରିବେ। ଆମେ ଯଦି ଦେଖିବା ପ୍ରାକ୍ ସ୍ୱାଧୀନତା କାଳରେ ଯେତେବେଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ରହିଛନ୍ତି, ଓଡ଼ିଶାରେ ଦୁର୍ଭିକ୍ଷ ହେଉଛି, ବଢ଼ି ହେଉଛି, ମରୁଡ଼ି ହେଉଛି, ଲୋକମାନେ ପୋକମାଛି ଭଳି ମରୁଛନ୍ତି, ବ୍ରିଟିଶ ସରକାର ସେଥିପ୍ରତି ପୁରା ଉଦାସୀନ ରହିଛନ୍ତି, ସେ ସମୟରେ ବିହାର ଓଡ଼ିଶା ବିଧାନସଭାରେ ପାଟନାରେ ଗୋପବନ୍ଧୁ ଦାସଙ୍କର ଯେଉଁ ମର୍ମସ୍ପର୍ଶୀ ବକ୍ତବ୍ୟ ସେଇଟା ସେତେବେଳେ ସାରା ଦେଶରେ ଏମିତି ଆଲୋଡ଼ନ ସୃଷ୍ଟି କରିଦେଲା ଯେ ତାଙ୍କ ନିବେଦନରେ ଆକୃଷ୍ଟ ହୋଇ ଗାନ୍ଧିଜୀ ଓଡ଼ିଶାରେ ରିଲିଫ୍ କାମ ଆରମ୍ଭ କଲେ। 1928 ସେ ମରିଲେଣି, ତ ଆ ଭିତରେ ପ୍ରାୟ 94 ଅତିକ୍ରମ କରିଗଲାଣି। 94 ପରେ ବି ତାଙ୍କ ମହାପ୍ରାଣର ଲୋକ ଝୁରୁଛନ୍ତି ଯେ ସେବା କହିଲେ ଗୋପବନ୍ଧୁ ଦାସଙ୍କୁ ବୁଝାଏ। ତାଙ୍କର ସେବା ଦେଶ ମାତୃକା ପାଇଁ ଥିଲା, ସେ ସେବା ଥିଲା ଯେ ବ୍ରିଟିଶ କବଳରୁ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ଉଦ୍ଧାର କରିବା, ସେ ସେବା ଥିଲା ଯେଉଁ ପୀଡ଼ିତ ଲୋକଟିଏ ଯେ ନ ଖାଇ ନ ପିଇ ପଡ଼ି ରହିଛି ତାକୁ ତା ପେଟକୁ କେମିତି ଦାନା ଯିବ, ତା ହାତକୁ କେମିତି କାମ ଯିବ, ଗାଁରେ ଗାଁରେ କେମିତି ଅରଟ ଚାଲିବ, ଗାଁରେ ଗାଁରେ ଲୋକ କେମିତି ନିଶା ରାକ୍ଷସର କବଳରୁ ମୁକ୍ତ ପାଇବେ, ତ କେମିତି ସେ ସମୟରେ ବିଧବା ବିବାହ ପ୍ରଚଳନ ହେବ, କେମିତି ସେ ସମୟରେ ଶିକ୍ଷାରେ ଜାତୀୟତାବାଦର ପ୍ରତିଫଳନ ହେବ, ସେଥିପାଇଁ ସେ ଆରମ୍ଭ କଲେ ସାକ୍ଷୀ ଗୋପାଳରେ ସତ୍ୟବାଦୀରେ ବନ ବିଦ୍ୟାଳୟ। ଗୋପବନ୍ଧୁ ଥିଲେ ପ୍ରଥମେ ଜଣେ ରାଜନୈତିକ କର୍ମୀ, ପରେ ସାହିତ୍ୟିକ। ମହାତ୍ମାଙ୍କ ନେତୃତ୍ୱରେ ଗୋପବନ୍ଧୁ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ଦେଶବାସୀଙ୍କ ମନରେ ଦେଶପ୍ରେମ ଭାବନା ଜାଗ୍ରତ କରିବା ପାଇଁ ସେ ରଚନା କରିଥିଲେ ବହୁ କାବ୍ୟ କବିତା। ତାଙ୍କ ସାହିତ୍ୟର ମୂଳ ବିଭବ ଥିଲା ଆଦର୍ଶ। ସତ୍ୟବାଦୀର ସମ୍ପାଦକ ଥିଲେ ଉତ୍କଳମଣି। ତାଙ୍କ ସମ୍ପାଦନାରେ 1915 ସତ୍ୟବାଦୀ ମାସିକ ପତ୍ରିକା ପ୍ରକାଶିତ ହେଲା। 1919 ଅକ୍ଟୋବର 4 ପବିତ୍ର ବିଜୟା ଦଶମୀ, ଏହି ତିଥିରେ ଗୋପବନ୍ଧୁ ସାପ୍ତାହିକ ସମାଜର ପ୍ରଥମ ସଂଖ୍ୟା ପ୍ରକାଶ କରିଥିଲେ। ଏଥିରେ ନିଜର ସ୍ୱାଧୀନ ମତ ଓ ନିରପେକ୍ଷ ସମାଲୋଚନା ସ୍ଥାନ ପାଇଲା। ଧୀରେ ଧୀରେ ସମାଜ ପାଠକୀୟ ଆଦୃତି ପାଇବାକୁ ଲାଗିଲା। ସେତେବେଳେ ଅସହଯୋଗ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ଥିଲା ଏହି ସମାଜ। ପରେ ଏହା 1931 ଦୈନିକରେ ପରିଣତ ହୋଇଛି। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଦାସୀ ଆପଣେ। 1917 ସେ ହୋଇଥିଲେ ବିହାର ଓଡ଼ିଶା ବିଧାନସଭା ପରିଷଦର ସଦସ୍ୟ। ଅଗ୍ରଜ ମଧୁସୂଦନଙ୍କ ଅନୁରୋଧ କ୍ରମେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଗୋପବନ୍ଧୁ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟିର ହୋଇଥିଲେ ପ୍ରଥମ ସଭାପତି। 1921 ମାର୍ଚ୍ଚ 23 ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରେ କାଠଯୋଡ଼ି ନଈବାଲିରେ ସଭା କରିଥିଲେ ଗାନ୍ଧିଜୀ। ଏହି ସଭାରେ ବାପୁ ଆଉ ବାଙ୍କ ସହ ମଞ୍ଚରେ ସାମିଲ ହୋଇଥିଲେ ଗୋପବନ୍ଧୁ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଗୋପବନ୍ଧୁ ନେତୃତ୍ୱ ନେଲେ। ଏଥିପାଇଁ ସରକାର ତାଙ୍କ ନାମରେ ମିଥ୍ୟ ମକଦ୍ଦମା କରି 2 କାଳ ଜେଲରେ ବନ୍ଦୀ କରି ରଖିଥିଲେ। ପ୍ରଥମେ କଟକରେ 7 ଓ ପରେ ହଜାରିବାଗ ଜେଲରେ ବନ୍ଦୀ ହୋଇ ରହିଥିଲେ ଗୋପବନ୍ଧୁ। ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ନୀରବେ ଭୋଗୁଛି ବସି କାରାବାସ, ଚାହୁଁ ଚାହୁଁ ଏବେ ଗଲା 4 ଏହିପରି ଗଲେ 24 ଫିଟିବ ମୋହର ବନ୍ଧନାଗ ଭାସ। 1928 ଜୁନ୍ 17 ପବିତ୍ର ନେତୃତ୍ସବ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଘୋଷଣା ଓ ସ୍ୱାଧୀନତା ଲାଭ ହେବାର ବହୁ ପୂର୍ବରୁ ତାଙ୍କର ଦେହାନ୍ତ ହେଲା।
ମାତ୍ର 51 ବର୍ଷ ବୟସରେ ସେ ଚାଲିଗଲେ ସିନା ତାଙ୍କର ଆଦର୍ଶ ତ୍ୟାଗ କୋଟି ଓଡ଼ିଆଙ୍କ ହୃଦୟରେ ସାଇତା ହୋଇ ରହିଛି। ଲୋକଙ୍କ ପ୍ରିୟ ମଣିଷ ଥିଲେ ଉତ୍କଳମଣି। ସରଳ, ଦରଦୀ, ନୀତିନିଷ୍ଠ ଆଉ ସତ୍ୟସନ୍ଧାନୀ ଦୃଷ୍ଟିଭଙ୍ଗୀ ନେଇ ସେ ବିତେଇଥିଲେ ଜୀବନ। ମାନବବାଦର ଜୟଗାନ ଓ ଦେଶପ୍ରେମର ବାର୍ତ୍ତା ଥିଲା ତାଙ୍କ କାବ୍ୟ ଚେତନାର ମଞ୍ଚ। କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ଅବକାଶ ଚିନ୍ତା ଆଦି କାବ୍ୟ ରଚନା କରି ସେ ନିଜ କବି ପ୍ରତିଭାର ପରିଚୟ ଦେଇ ଯାଇଛନ୍ତି। ତାଙ୍କ ସାହିତ୍ୟ ସାଧନାର ପ୍ରଥମ ସୃଷ୍ଟି ଥିଲା ଅବକାଶ ଚିନ୍ତା। ସେହିପରି ଧର୍ମପଦ କାବ୍ୟରେ ଧରମାର ଜାତି ପାଇଁ ଆତ୍ମୋତ୍ସର୍ଗକୁ ଆଦର୍ଶ ଭାବେ ଗ୍ରହଣ କରିଛନ୍ତି। ବନ୍ଦୀର ଆତ୍ମକଥାରେ ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେବାକୁ କବି ଗୋପବନ୍ଧୁ ଆହ୍ୱାନ ଦେଇଛନ୍ତି। ପୁଣି ତ୍ୟାଗର ମହିମାକୁ ପରିପ୍ରକାଶ କରି ଘୋଷଣା କରିଛନ୍ତି, ମିଶୁ ମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହି ପଡ଼ି ମୋର ମାଂସ ହାଡ଼। ଓଡ଼ିଆ ଭାଷା ସାହିତ୍ୟକୁ ଯଶସ୍ୱୀ କବି ଉତ୍କଳମଣିଙ୍କ ଅବଦାନ ଅତୁଳନୀୟ। ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଜାତି, ଭାଷା, ସାହିତ୍ୟ ରହିଥିବ ସେ ପର୍ଯ୍ୟନ୍ତ ଉତ୍କଳମଣି ମନେ ପଡ଼ୁଥିବେ ନିଶ୍ଚୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ସମାଜ ଖବରକାଗଜ 1919 ମସିହାରେ ବାହାର କଲେ, ସେ ଖବରକାଗଜ ବାହାର କରିବାର ଉଦ୍ଦେଶ୍ୟ କ'ଣ ଥିଲା? ସେ ସମ୍ପାଦକ ହେବା ପାଇଁ ଚାହୁଁଥିଲେ, ସିଏ ଜଣେ ସାମ୍ବାଦିକ ହେବା ପାଇଁ ଚାହୁଁଥିଲେ, ସିଏ ନିଜର ନାଁ ପ୍ରତିଦିନ ଖବରକାଗଜରେ ଦେଖିବା ପାଇଁ ଚାହୁଁଥିଲେ ନା? ଏସବୁ କିଛି କି ବି ନୁହେଁ। ସିଏ ଚାହୁଁଥିଲେ ପ୍ରଭାବିତ କରିବା ପାଇଁ ଶାସକ ଗୋଷ୍ଠୀକୁ, ହଁ, କାରଣ ସାଧାରଣ ଲୋକଙ୍କର କଥା, ଜଣ ଜଣଙ୍କର କଥା, ଗଣଙ୍କର କଥା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସିଏ ଆକୁ ଗୋଟେ ମାଧ୍ୟମ ରୂପେ ଗ୍ରହଣ କରିଥିଲେ। ଏବଂ ଆଜି ଦେଖନ୍ତୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପରେ ତାଙ୍କର ବାସ୍ତବ ଦାୟାଦୀ ଯିଏ, ସିଏ ହେଉଛନ୍ତି ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ। ଏବଂ ସେହିଭଳି କିଛି ଗୋଷ୍ଠୀଙ୍କୁ ପାଇଥିଲେ ଯେଉଁମାନେ ଆଜି ସମାଜ ଖବରକାଗଜକୁ ଏହି ସ୍ତରକୁ ଆଣିଛନ୍ତି। ଏବଂ ସିଏ ଯେତେବେଳେ 1928 ମସିହାରେ ମୃତ୍ୟୁବରଣ କଲେ, ସେତେବେଳେ ତାଙ୍କର ଉଇଲ୍ରେ ଲେଖିଦେଇଗଲେ ଯେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜର ଯାହା ଲାଭାଂଶ ହେବ ତାହା ଗରିବ ଏବଂ ସାଧାରଣ ପଛୁଆ ବର୍ଗ ଲୋକଙ୍କ ପାଇଁ ଖର୍ଚ୍ଚ ହେବ। ଗୋପବନ୍ଧୁଙ୍କ ସାହିତ୍ୟ ହେଉଛି ସାହିତ୍ୟ କେବଳ ନୁହେଁ, ତା ଥିଲା ଏକ ଆବେଗିକ ପ୍ରାଣର ସମର୍ପିତ ଭାବର ସ୍ପନ୍ଦନ। ଗୋପବନ୍ଧୁଙ୍କର ଆମେ ଯଦି କବିତା ପଢ଼ିବା, ସେ କବିତା କ'ଣ? ସେ କବିତାରେ ଅଛି ଦେଶ, ସେ କବିତାରେ ଅଛି ମଣିଷ, ସେ କବିତାରେ ଅଛି ଜାତି ପ୍ରେମ ଏବଂ ଏକ ନିରଳସ ନିରହଙ୍କାର ମନୋଭାବର ଶାବ୍ଦିକ ଉଚ୍ଚାରଣ। ସେ ସାହିତ୍ୟ ମୋର ବିଚାରରେ ଆମ ଭାରତୀୟ ସାହିତ୍ୟର ଏକ ଅତୁଳନୀୟ ସାହିତ୍ୟ। ତାଙ୍କର ଅବକାଶ ଚିନ୍ତା, ଧର୍ମପଦ, କାରା କବିତା, ବ୍ରହ୍ମତତ୍ଵ ବା ନଚିକେତା ଉପାଖ୍ୟାନ, ବନ୍ଦୀର ଆତ୍ମକଥା, ଗୋମହାତ୍ମ୍ୟ ବହି ସବୁ ନୂଆ ସାହିତ୍ୟର ଚେତନାରେ ଭରପୁର।